ନମସ୍କାର ସାଙ୍ଗମାନେ, ଭଲ ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବିଷୟରେ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଆମର ରୂପ, ଯୌବନ ଏବଂ ଧନ, ମଣିଷ ଜୀବନରେ ରୂପ, ଯୌବନ, ଧନ ଠାରୁ କିପରି ତା'ର ବ୍ୟବହାର ବଡ଼ ହୋଇଥାଏ। Behaviour is more powerful than others of a man. Behaviour ସବୁଠାରୁ ଶକ୍ତିଶାଳୀ ହୋଇଥାଏ ଗୋଟେ ମଣିଷ ପାଇଁ। ଦେଖନ୍ତୁ, ଆମ ଜୀବନରେ ରୂପ, ଯୌବନ କ୍ଷଣସ୍ଥାୟୀ। ରୂପ, ଯୌବନ ଆଜି ଅଛି, କାଲି ନଥିବ। ଧନ ମଧ୍ୟ କ୍ଷଣସ୍ଥାୟୀ, ଆଜି ଅଛି, କାଲି ନଥିବ, ହୁଏତ ତାପରେ ପୁଣି ଆସିପାରେ। ମାନେ ରୂପ, ଯୌବନ ଏବଂ ଧନ ଏସବୁ ଜିନିଷର ଅପ୍ ଆଣ୍ଡ ଡାଉନ୍ ଅଛି, ଷ୍ଟେବୁଲ୍ ନୁହଁ। କିନ୍ତୁ ବ୍ୟବହାର, ମଣିଷର ବ୍ୟବହାର ବା ବିହେଭିଅର୍ ଆମ ହାତରେ ଅଛି। ଆମେ ଛୋଟଠୁ ବୁଢ଼ା ହେଲା ପର୍ଯ୍ୟନ୍ତ, ପିଲାବେଳୁ ତାପରେ କିଶୋର, ଯୌବନ, ପ୍ରୌଢ଼, ବୃଦ୍ଧ ହେଲା ପର୍ଯ୍ୟନ୍ତ ଆମ ହାତରେ ଅଛି ଆମ ବ୍ୟବହାର କେମିତି ରହିବ, ଯାହାକି ଆମ ସୋସାଇଟି ବା ସମାଜରେ କିଛି ଲୋକଙ୍କର ଛବି ମଧ୍ୟ ସେପରି ହୋଇଥାଏ ଯେ ଏଇ ଲୋକଟାର ବ୍ୟବହାର ଏମିତି, ସେ ଲୋକଟାର ବ୍ୟବହାର ସେମିତି। କ'ଣ ପାଇଁ ହୋଇଥାଏ? ଯେ ସେ ଲୋକଟି କିଭଳି ବ୍ୟବହାର କରି ଆସିଛି ପିଲାବେଳୁ ବୁଢ଼ା ହେଲା ଯାକେ, ସେ ଲୋକମାନଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରି ଆସିଛି, ତା ନିଜର ବ୍ୟବହାର କେମିତି। ତେଣୁ କରିକି ଆପଣମାନେ ବ୍ୟବହାରକୁ ହିଁ ପ୍ରାୟୋରିଟି ଦିଅନ୍ତୁ। ଧନ, ଯୌବନ, ରୂପ ଆଜି ଅଛି, କାଲି ନଥିବ। ହୁଏତ କାଲି ଧନ ଆସିବ, ପୁଣି ଯିବ, ଏମିତି ଚାଲିଥିବ, ଅପ୍ ଆଣ୍ଡ ଡାଉନ୍ ଚାଲିଥିବ। ବ୍ୟବହାରର କୌଣସି ଅପ୍ ଆଣ୍ଡ ଡାଉନ୍ ନାହିଁ। ବ୍ୟବହାରର ଅପ୍ ଆଣ୍ଡ ଡାଉନ୍ ଆମ ହାତରେ ଅଛି। ବ୍ୟବହାର ଯେହେତୁ ଆମ ହାତରେ ଅଛି, ଆମେ ଚାହିଁବା ସମସ୍ତେ କି ଭଲ ବ୍ୟବହାର କରି, ସୁବ୍ୟବହାର କରି ସମସ୍ତ ସହିତ ଖୁସିରେ ରହିବା ପାଇଁ ଏବଂ ନିଜର ସୋସାଇଟିରେ ସୁନ୍ଦର ଛବିଟିଏ ଗଠନ କରିବା ପାଇଁ। ଭାବୁଛି ମୋର ଏ କଥା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହିଲି ଆଜ୍ଞା, ନମସ୍କାର, ଶୁଭରାତ୍ରି।